କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ା ବିଦ୍ୟାଳୟରେ ଶିଶୁମାନଙ୍କ ମଧ୍ୟରେ ପାଠପଢ଼ା ବ୍ୟତୀତ ନୃତ୍ୟ, ଗୀତ, ସଙ୍ଗୀତ ଓ ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଓ ପତ୍ର ଲିଖନ ପ୍ରତିଯୋଗିତା କରାଇବା ସହ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ସୁରଭି କାର୍ଯ୍ୟକ୍ରମ। ବୋଇପାରିଗୁଡ଼ା ବ୍ଲକ 11 କ୍ଲଷ୍ଟର ବିଜେତା ଛାତ୍ରଛାତ୍ରୀମାନଙ୍କୁ ନେଇ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡକି ଉଦ୍ଘାଟନ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ଏବିଇ ଓ କନକ ମଞ୍ଜୁରୀ ଭତ୍ରା, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଶିକ୍ଷକ ସଂଘ ସଭାପତି ଶରତ ରାଉତ ଯୋଗଦାନ କରିଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଶିକ୍ଷା ବିଭାଗ ଏହିଭଳି ପ୍ରୟାସ ବୋଲି ମତ ରଖିଥିଲେ, ଫଳରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭା ଲୋକମାନଙ୍କୁ ଆସିବା ସହ ସରକାର ମଧ୍ୟ ଗାଁ ଗହଳିର କଳାକୁ ଜାଣିପାରିବେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ସକାଳୁ ସକାଳୁ ପ୍ରବଳ ବର୍ଷା ହେବା ଫଳରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତିଭା କମ୍ ପରିମାଣର ଦେଖାଇଥିବାରୁ ବୋଇପାରିଗୁଡ଼ା ବ୍ଲକ ସ୍ତରୀୟ ସୁରଭି ଛାତ୍ରଛାତ୍ରୀମାନଙ୍କ ପାଇଁ ଫିକା ପଡ଼ିଥିଲା। କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।